ଏ ବଣରେ ଗୋଟେ ଶୁଆ ରହୁଥିଲା। ତାର କେହି ସାଙ୍ଗ ନଥିବାରୁ ସେ ସବୁବେଳେ ବହୁତ ମନ ଦୁଃଖ କରୁଥିଲା। ଦିନେ ଶୁଆ କହିଲା, ମୋର ତ କେହି ସାଙ୍ଗ ନାହାନ୍ତି, ମୁଁ ଗୋଟେ ଅଭାଗାଟେ। ଭଗବାନ, କେତେ ଦିନ ମୁଁ ଏମିତି ଏକା ରହିବି? ଏମିତି କିଛି ଦିନ ଗଲା ପରେ ଶୁଆର ବସା ପାଖରେ ଗୋଟେ କାଉ ରହୁଥିଲା ଓ କହିଲା, କଣ କିରେ ଶୁଆ, କେତେ ଦିନ ଏମିତି ଏକା ରହିବୁ? ମଲା ପରେ ଜଙ୍ଗଲରେ ଭୂତ ହେଇ ବୁଲିବୁ। ଏପରି ଅପମାନ ଶୁଣି ଶୁଆର ଭାରି ମନ ଦୁଃଖ ହେଲା ଓ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲା। ମୋର ଏ ଦୁନିଆରେ ରହିବା ଆଉ କିଛି ଦରକାର ନାହିଁ। ବାପା, ମା, ମୁଁ ତୁମ ପାଖକୁ ଆସୁଛି। ଶୁଆ ଏମିତି କିଛି ବାଟ ଉଡ଼ି ଉଡ଼ି ଗଲା ପରେ ଗୋଟେ ନଦୀ ପାଖରେ ଅଟକିଲା ଓ ସେଠାରେ ବୁଡ଼ି ମରିବାକୁ ନିଷ୍ପତ୍ତି ନେଲା। ଠିକ୍ ସେହି ସମୟରେ ଦେଖିଲା ସେହି ନଦୀରେ ଗୋଟିଏ ସୁନ୍ଦର ଶାରୀଟେ ଜୀବନ ବିକଳରେ ଭାସି ଭାସି ଯାଉଛି। ଶୁଆ ହଠାତ୍ ଯାଇ ଶାରୀକୁ ରକ୍ଷା କଲା ଓ ହଠାତ୍ ଶାରୀ ବେହୋସ୍ ବି ହେଇଗଲା। ଶୁଆ ଶାରୀକୁ ନେଇ ତା ଘରେ ରଖିଲା ଓ ଦେଖିଲା ତା ଦେହରେ ଜ୍ୱର କମ୍ପୁଛି। ସେ ଯାଇ ଡାକ୍ତରଙ୍କୁ ଡାକିଲା ଓ ଡାକ୍ତର ଶାରୀର ଚିକିତ୍ସା କଲେ। ଶୁଆ କହିଲା, ଡାକ୍ତର ବାବୁ, ଏ ଝିଅର କଣ ହେଇଛି? ତୁମେ ବ୍ୟସ୍ତ ହୁଅନି, ତାଙ୍କ ଦେହ ଠିକ୍ ଅଛି। ତାଙ୍କର ଯତ୍ନ ନିଅ ଓ ଠିକ୍ ସମୟରେ ଔଷଧ ଦିଅ। ତାପରେ ଶାରୀ ଧୀରେ ଧୀରେ ଆଖି ଖୋଲିବାକୁ ଲାଗିଲା। ଶାରୀ କହିଲା, ମୁଁ କୋଉଠି ଅଛି? ଆଉ ତୁମେ କିଏ? ବ୍ୟସ୍ତ ହୁଅନି, ମୁଁ ତମର କିଛି କ୍ଷତି କରିବିନି। ତୁମେ ନଦୀରେ ବୁଡ଼ି ଯାଉଥିଲ, ମୁଁ ତମକୁ ରକ୍ଷା କଲି। ତାପରେ ଶାରୀ କାନ୍ଦି କାନ୍ଦି କହିଲା, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମେ ଆଜି ନଥିଲେ ମୁଁ ଆଜି ବଞ୍ଚି ନଥାନ୍ତି। ଆରେ ନା ନା, ସେମିତି କୁହନି, ଏଇଟା ତମ କର୍ତ୍ତବ୍ୟ। ଏମିତି ସେମାନେ ଦୁଇ ଜଣ ଏକାଠି ରହିବାକୁ ଲାଗିଲେ ଓ ସେମାନେ ଦୁହିଁଙ୍କୁ ଭଲ ପାଇ ବସିଲେ। ଜଙ୍ଗଲରେ ସେମାନଙ୍କର ବଡ଼ ଆଡମ୍ବରରେ ବାହାଘର ହେଲା। ସେମାନେ ସବୁଦିନ ଏକାଠି ଖୁସିରେ ରହିଲେ।